ବହୁତ ଖୁସି ଲାଗୁଛି ମହାମାରୀ ଯାଉ ଜଗତ ଉଦ୍ଧାର ହଉ ସମସ୍ତଙ୍କର କଲ୍ୟାଣ ହଉ ନଅ ମାସ ପରେ ପ୍ରଥମ ଦେଖିଛୁ ବହୁତ ଖୁସି ଲାଗୁଛି ବହୁତ ଖୁସି ବହୁତ ଅନୁଭବ ଲାଗୁଛି ଆଉ ମାଆଙ୍କୁ ଦେଖିଲା ପରେ ଆଖିରେ ଲୁହ ଗଡ଼ି ଯାଉଛି ବାପା ମାଆଙ୍କୁ ଆମେ କଟକବାସୀ ନିଜେ ଆମେ କଟକବାସୀ କିନ୍ତୁ ଦେଖିକି ବହୁତ ଖୁସି ଲାଗୁଛି ଆମକୁ ମାଆଙ୍କର ଯାହା ଦୟା ହବ ମାଆ ସେ ଆଉ ମାଆ ତ ସବୁ ଜାଣିଛନ୍ତି ମାଆଙ୍କୁ କ'ଣ କହିବୁ ଆମେ